ଭଦ୍ରକ ସହରର ଅଗ୍ରଣୀ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ର ନୂତନ ଗୃହ ପ୍ରବେଶ ହୋଇଯାଇଛି। ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ସୁବୋଧ ନାୟକଙ୍କ ସମେତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ନୂତନ ଗୃହକୁ ଉଦ୍ଘାଟନ କରି ଗୃହ ପ୍ରବେଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ଲମ୍ବୋଦର ମହାପାତ୍ର, ସମାଜସେବୀ ସୁଶାନ୍ତ ରାଉତ, ଯୋଗ ପ୍ରଶିକ୍ଷକ ସୁରେନ୍ଦ୍ର କୁମାର ନାୟକ ଉପସ୍ଥିତ ରହି ଅନୁଷ୍ଠାନ ବିଷୟରେ ନିଜର ବହୁମୂଲ୍ୟ ମତ ରଖିଥିଲେ। ସେହିପରି ଏହି ଅନୁଷ୍ଠାନରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରି ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ପାଇଛନ୍ତି ବୋଲି ଅନୁଷ୍ଠାନର ଅଧ୍ୟକ୍ଷ କହିଥିଲେ। ସେହିପରି ଶିକ୍ଷକଙ୍କ ନିକଟରୁ ସଙ୍ଗୀତ ଶିକ୍ଷା କରି କିପରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ବୋଲି ନିଜର ମତ ରଖିଥିଲେ। ଏହି ସଭା କାର୍ଯ୍ୟଟିକୁ ପୁରାତନ ଛାତ୍ର ପଦ୍ମଲୋଚନ ପଣ୍ଡା, ଅର୍ଦ୍ଧେନ୍ଦୁ ଶେଖର ରାଉତ, ବିଶ୍ୱବ୍ରତ ଚକ୍ରବର୍ତ୍ତୀ, ଅମିୟରଞ୍ଜନ, ସତ୍ୟଜିତ ବେହେରା, ଅନୁରୂପ ବେହେରା, ଚନ୍ଦନ ବିଶ୍ୱାଳ, ସଞ୍ଜୀବ ମହାନ୍ତିଙ୍କ ସମେତ ବହୁ ଛାତ୍ରଛାତ୍ରୀ ଅଭିଭାବକ ଉପସ୍ଥିତ ଥିଲେ। ଆନୁଆଲ ଫଙ୍କସନ୍ ଠିକ୍ ନହେଲେ ବି ଯେହେତୁ ଏଇ ନୂତନ ଗୃହ ଉଦ୍ଘାଟନ ବହୁତ ବାଧା ବିଘ୍ନରେ ସେଇ ଟିଣ ଘର ତଳେ ମୁଁ ପିଲାଙ୍କୁ ଶିକ୍ଷା ଦେଉଥିଲି, ବହୁତ ହଇରାଣ ହେଉଥିଲି। ତାପରେ ଅନେକ ପରିଶ୍ରମ ପରେ ଅନେକ ପିଲାମାନଙ୍କ ସାହାଯ୍ୟ, ଅଭିଭାବକମାନଙ୍କ ସାହାଯ୍ୟରେ ଆଜି ନୂତନ ଗୃହଟି ଉନ୍ମୋଚିତ ହେଲା। ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶ୍ରୁତି ସୌଜନ୍ୟା ପୁହାଣ। ତିନି ବର୍ଷ ହୋଇଗଲାଣି ମୁଁ ଏଠି ଗୀତ ଶିଖୁଛି। ସାର୍ ବି ଆମକୁ ବହୁତ ଭଲ ପାଆନ୍ତି, ମାନେ ଯେତେ ବି ଭୁଲ ହେଉ ପଛେ ସାର୍ ଠିକ୍ କରିକି ତାକୁ ଛାଡ଼ନ୍ତି। ମାନେ ଆଜି ମୁଁ ବି ନମିତା ଅଗ୍ରୱାଲ ଏବେର ସେମିଫାଇନାଲିଷ୍ଟ। ମୁଁ ଆଜି ଯାହା ବି ଅଛି କେବଳ ମୋ ସାର୍ ତାଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ମୋ ମାମା ବାପାଙ୍କ ଆଶୀର୍ବାଦ ଯୋଗୁଁ ଅଛି। ମୁଁ ଅର୍ଧେନ୍ଦୁ ଶେଖର ରାଉତ, ଓଲ୍ଡ ଷ୍ଟୁଡେଣ୍ଟ ଉତ୍କଳ ମ୍ୟୁଜିକ୍ ଇନଷ୍ଟିଚ୍ୟୁଟ୍ର। 2012ରୁ ମୁଁ ଶିଖୁଥିଲି ଆଉ ବିଶାରଦ କରିଛି, ମୁଁ ସଙ୍ଗୀତ ବିଶାରଦ କରିଛି। ଆଉ ସାର୍ଙ୍କ ପାଖରେ, ସୁବୋଧ ସାର୍ଙ୍କ ପାଖରେ ଆମେ ଶିଖିଲା ପରେ ଯାହା ବି ଯେତିକି ଯାହା ଆମେ ଗାଇପାରୁଥିଲୁ ଫାଷ୍ଟରୁ ବହୁତ ଡ୍ରାଷ୍ଟିକାଲି ଇମ୍ପ୍ରୁଭମେଣ୍ଟ ହୋଇଥିଲା କିଛିଟା। ଆଉ ଯାହା ବି କିଛି ଏବେ ବି ଯାହା ମୁଁ ଧରନ୍ତୁ ଆଲବମ୍ସ ହୋଇଗଲା କିଛିଟା ଗାଇଛି, ପ୍ଲସ୍ ଗୋଟେ ଓଡ଼ିଆ ଫିଲ୍ମରେ ଗୀତ ଗାଇଛି କଟି ପତଙ୍ଗ ବୋଲି, ଆଉ ଇଣ୍ଡିଆନ୍ ଆଇଡ଼ଲ୍ ଟପ୍ 100 ପାଖାପାଖି ବି ଯାଇଥିଲି, ମୁମ୍ବାଇକୁ ଯାଇଥିଲି। ତ ସାର୍ଙ୍କ ଆଶୀର୍ବାଦରୁ ମୁଁ ଯାଇଥିଲି, ଆଉ ଫାଷ୍ଟରୁ ତ ଆମେ କିଛି ଗାଇପାରୁନଥିଲି ମୁଁ। ତା'ପରେ ଯାହା ହେଉ ସାର୍ଙ୍କ ଆଶୀର୍ବାଦରୁ ଆଉ ଶିଖିବା ପରିଶ୍ରମ ପରେ କିଛିଟା ଗାଇପାରୁଛି, ଆଉ ଆଗକୁ ମଧ୍ୟ ଚେଷ୍ଟା ଚାଲିଛି ଅଲଗା କିଛି ଫିଲ୍ମସ୍ ଆଉ ଆଲବମ୍ସରେ କିଛି କରିବା ପାଇଁ, ନାଁ କରିବା ପାଇଁ ଚେଷ୍ଟା କରୁଛି ଆଉ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।